ସୁଭଦ୍ରା ଟଙ୍କା ପାଇନଥିବା ମହିଳାଙ୍କୁ ଏହା କହିଲେ ଉପମୁଖ୍ୟମନ୍ତ୍ରୀ। ଜୁହାର, କୋସଲି ନାନୀ ୟୁଟ୍ୟୁବ୍ ଚ୍ୟାନେଲରେ ସବକୁ ସ୍ୱାଗତ। ତ ଚାଲ ଜାନମା ଉପମୁଖ୍ୟମନ୍ତ୍ରୀ କାଣା କାଣା କହିଛନ୍। ଆପଣ ସୁଭଦ୍ରା ଟଙ୍କା ପାଇନାହାନ୍ତି କି? ଏଯାଏଁ ସୁଭଦ୍ରା ଟଙ୍କା ପାଇନଥିବା ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କିଛି ଟିପ୍ସ ଦେଇଛନ୍ତି। ହିତାଧିକାରୀଙ୍କୁ ଶ୍ରୀମତୀ ପରିଡ଼ା କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ଗୋଟିଏ ଆକାଉଣ୍ଟ ସହ ଗୋଟିଏ ମୋବାଇଲ ନମ୍ବର ଲିଙ୍କ କରିବାକୁ ସେ ପରାମର୍ଶ ଦେଇଛନ୍ତି। ପ୍ରାୟ 5 ଲକ୍ଷ ଆବେଦନକାରୀଙ୍କର ବ୍ୟାଙ୍କ ସହ ଲିଙ୍କେଜ ହୋଇନି। ଗୁଟେ ଆକାଉଣ୍ଟ ସାଙ୍ଗେ ଗୁଟେ ମୋବାଇଲ ନମ୍ବର ଲିଙ୍କ ରହିବାର ଦରକାର। ବ୍ୟାଙ୍କ ଆକାଉଣ୍ଟ, ଆଧାର, ମୋବାଇଲ ନମ୍ବର ମଧ୍ୟରେ ସମନ୍ୱୟ ନାହିଁ। ଯାହାଙ୍କର ଦୁଇ ତିନୋଟି ଆକାଉଣ୍ଟ ରହିଛି, ସେମାନଙ୍କ ଏହି ସମସ୍ୟା ରହୁଛି। ବ୍ୟାଙ୍କ ଯାଇ ଗୋଟିଏ ଆକାଉଣ୍ଟ ସହ ଗୋଟିଏ ମୋବାଇଲ ନମ୍ବର ଯୋଡ଼ିବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହାଛଡ଼ା ସେ କହିଛନ୍ତି ଯେ ଆସନ୍ତା 24 ତାରିଖ ଦିନ ବାକି ଥିବା ହିତାଧିକାରୀଙ୍କୁ ଟଙ୍କା ମିଳିଯିବା କଥା। ଏଥିରୁ କେହି ବଞ୍ଚିତ ହେଲେ 24 ତାରିଖର ପରେ ଟିମ୍ ଗାଁକୁ ଗାଁ ଯିବ। ଅଙ୍ଗନବାଡ଼ି କର୍ମୀମାନେ ବ୍ୟକ୍ତିଗତ ଭାବେ ଭେରିଫିକେସନ କରିବେ ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ଦେଖୁନ୍, ଆଧାର କାର୍ଡ଼ ସାଙ୍ଗେ ମୋବାଇଲ ନମ୍ବର ତ ସଭେ ଲିଙ୍କ କରି ସାରିଛନ୍। ଆଉ ଯଦି ବି କେହି ନାଇଁ କରି ବେଲେ ଆଧାର କାର୍ଡ଼ ସାଙ୍ଗେ ମୋବାଇଲ ନମ୍ବର ପହଲା ଲିଙ୍କ କରିଦଉନ୍। ହେନୁ ଯାଇକରି ବ୍ୟାଙ୍କରେ ଆଧାର କାର୍ଡ଼ଟା ଲିଙ୍କ କରିଦେବେ। ତେବେ ଆପଣଙ୍କର କ'ଣ କ'ଣ ସମସ୍ୟା ଅଛି, ତାହା ପ୍ରଥମେ ଜାଣି ନିଅନ୍ତୁ। ସୁଭଦ୍ରା ଅଧୀନରେ ପଞ୍ଜୀକୃତ ଆବେଦନକାରୀମାନଙ୍କର ମଧ୍ୟରୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସମସ୍ୟା ଅଛି, ସେମାନେ ପ୍ରଥମେ ତାହାର ଯାଞ୍ଚ କରନ୍ତୁ। ଯଥା ଆଧାର କାର୍ଡ଼ ସଂଯୋଗୀକରଣ ନ ହେବା, ଆଧାର ଅଚଳନ ହେବା, ସିଧାସଳଖ ଭାବପ୍ରାପ୍ତି ନିମନ୍ତେ ଆକାଉଣ୍ଟ ସକ୍ଷମ ନଥିବା, ଆକାଉଣ୍ଟ ଅଚଳ ଥିବା ଓ ଇ-କେୱାଇସି ନ ହୋଇଥିବା ଇତ୍ୟାଦି ସମସ୍ୟା ଥାଇପାରେ। ଆଧାର କାର୍ଡ଼ ସଂଯୋଗୀକରଣ ନାଇଁ ହେଇଥିବା, ଆଉ ଆଧାର ଅଚଳ ଥିବା, ଆକାଉଣ୍ଟ ନାଇଁ ଚଲୁଥିବା କି ଇ-କେୱାଇସି ନାଇଁ ହେଇଥିବା, ସେମାନଙ୍କୁ ହିଁ ପଇସା ନୁହେଁ ମିଲେ। ତ ଇ ସମସ୍ୟା ଯଦି ଅଛେ, ଯଦି ଠିକ୍ କରିଦେବେ ବେଲେ ଇ ନଭେମ୍ବର 24ରେ ଆପଣଙ୍କୁ ବି ପଇସା ମିଳିଯିବା, ସୁଭଦ୍ରା ପଇସା। ଏହି ସବୁ ସମସ୍ୟା ଥିବା ଆବେଦନକାରୀଙ୍କ ଏକ ତାଲିକା ସୁଭଦ୍ରା ୱେବସାଇଟ୍ ତଥା ସମ୍ପୃକ୍ତ ବ୍ଲକ, ପଞ୍ଚାୟତ, ମ୍ୟୁନିସିପାଲିଟି, ୱାର୍ଡ କାର୍ଯ୍ୟାଳୟରେ ଉପଲବ୍ଧ କରାଯାଇଛି। ଏହି ଅଧୀନରେ ପଞ୍ଜୀକୃତ ହିତାଧିକାରୀମାନେ ନିଜ ବ୍ୟାଙ୍କ ସହିତ ଯୋଗାଯୋଗ କରି ଉକ୍ତ ସମସ୍ୟାଗୁଡ଼ିକର ସମାଧାନ କରିଦେବାକୁ ପରାମର୍ଶ ଦିଆଯାଇଛି। ତ ଦେଖୁନ୍ ମା ମାନେ, ଯଦି ଆପଣଙ୍କର ଆଧାର କାର୍ଡ଼ କି ବ୍ୟାଙ୍କ ଆକାଉଣ୍ଟର କିଛି ସମସ୍ୟା ଅଛି, ତ ସେଟାକେ ସମାଧାନ କରିଦିଅ। ଏଇଟା ଯଦି ଠିକ୍ ହେଇଯିବା ବେଲେ ଆପଣଙ୍କୁ ବି ପଇସା ମିଳିଯିବା ନଭେମ୍ବର 24ରେ ସୁଭଦ୍ରା ପଇସା। ତ ଏତ୍କି କହେମି, ରହୁଛେ, ଜୁହାର।